ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଯେତେବେଳେ ଆମ ଧାନ ରୁଆ କାମ ସରିଯାଇଥାଏ, ଚାଷୀମାନେ ପ୍ରାୟତଃ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି। କିନ୍ତୁ ଗୋଟେ ବଡ଼ ଟେନସନ୍ ସବୁବେଳେ ତାଙ୍କ ମୁଣ୍ଡରେ ଥାଏ କି ଧାନ ଗଛ ତାଙ୍କର ସୁରକ୍ଷିତ ରହୁ। ଧାନ ଗଛକୁ ଗାଈ, ଗୋରୁ, ଷଣ୍ଢ ଇତ୍ୟାଦି ଧାନ ଜମି ଭିତରକୁ ପଶିକି ଧାନ ନ ଖାଆନ୍ତୁ, ଏଇଟା ସେମାନେ ପ୍ରାୟତଃ ଭାବିଥାନ୍ତି, କ'ଣ କରିବା ଯାହାଦ୍ୱାରା ଆମ ଚାଷ ଜମି ଭିତରକୁ ଗାଈ, ଗୋରୁ କିମ୍ବା ବୁଲା ଷଣ୍ଢ ଯାଇକି ନଷ୍ଟ କରିପାରିବେନି ଆମ ଧାନ ଜମିକୁ। ସବୁବେଳେ ଏଇ କଥା ସେମାନେ ଭାବିଥାନ୍ତି। ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା, କିଭଳି ଭାବରେ ଆମେ ଏମିତି କ'ଣ କରିବା, କି ଉପାୟ କରିବା, ଯାହାଦ୍ୱାରା ଷଣ୍ଢ, ଗାଈ, ଗୋରୁ ଆମ ଜମି ଭିତରକୁ ଯିବେ ନାହିଁ। ଆଜି ସେ ବିଷୟରେ ଆମେ ଟିକେ ଛୋଟ ଆଲୋଚନାଟିଏ କରିବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ଯାଏ ଦେଖନ୍ତୁ, କାହିଁକି ନା ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଆମେ କିଭଳି ଭାବରେ ଷଣ୍ଢକୁ, ଗାଈ ଗୋରୁମାନଙ୍କୁ ଆମ ଜମି ଭିତରକୁ ଆସିବାକୁ ଦେବା ନାହିଁ, କ'ଣ କରିବା ଯାହାଦ୍ୱାରା ସେମାନେ ଆମ ଜମି ଭିତରକୁ ଆସିବେ ନାହିଁ। ଧାନ ରୁଆ ଆଜ୍ଞା ଯେତେବେଳେ ସରିଯାଇଥାଏ, କିଛି ଚାଷୀ ଭାଇମାନେ, ଯେଉଁମାନଙ୍କର ଜମି ପାଖରେ ଅଛି, ସେମାନେ ବାଉଁଶରେ ବାଡ଼ ଦେଇଥାନ୍ତି, ଷଣ୍ଢ, ଗାଈ ଗୋରୁମାନେ ଯେମିତି ସେମାନଙ୍କ ଚାଷ ଜମିକୁ ନ ଯାଆନ୍ତୁ। କିନ୍ତୁ ଯେତେ ବାଡ଼ ଦେଲେ ମଧ୍ୟ ଆପଣମାନେ ଯେଉଁ ବୁଲା ଷଣ୍ଢ ଅଛନ୍ତି, ତାଙ୍କୁ ଅଟକେଇ ପାରିବେ ନାହିଁ। ସେ ବାଡ଼ ଭାଙ୍ଗିକି ନିଶ୍ଚିତ ଭାବରେ ଧାନ ଗଛକୁ ନଷ୍ଟ କରିବେ। ପ୍ରାୟତଃ କିଛି ଚାଷୀ ଭାଇମାନେ ବି ଆପଣମାନେ ଜାଣିଥିବେ, ଷଣ୍ଢମାନେ କେବେ ବି ପାଖ ଜମିରୁ ଧାନ ଖାଇବେ ନାହିଁ ଆଜ୍ଞା। ଆପଣଙ୍କ ଘର ପାଖରେ ଯେଉଁ ଜମିଟା ଅଛି, ସେଇଠି ସେ କେବେ ବି ପଶିବେନି। ଜାଣିଛନ୍ତି ସେ ସେଠି ଧାନ ଖାଇଲେ ଆପଣ ତାଙ୍କୁ ଗୋଡ଼େଇ ଦେବେ ବା ଘୋଡ଼େଇ ଦେବେ। ତ ସେମାନେ ସବୁବେଳେ ଦୂରରେ ଯାଇକି ଆଜ୍ଞା ଧାନ ଖାଇବେ, ଯେଉଁ କି ଏତେ ପଶି ଭିତରକୁ ଆପଣ ଯାଇପାରିବେ ନାହିଁ। ଆମ ଗାଁରେ ଗୋଟେ ଲୋକ କଥା ଅଛି, ପ୍ରାୟ ଆପଣଙ୍କ ଗାଁରେ କି ଥିବ କି ଯେତେବେଳେ ଷଣ୍ଢ ଆପଣଙ୍କ କିଆରରେ ପଶିକି ଧାନ ଖାଏ, ତାକୁ ଗୋଡ଼େଇ, ମାନେ ଦୂରରେ ତ ଖାଉଥିବ, ତାକୁ ଗୋଡ଼େଇବା ପାଇଁ କେହି ଯିବେନି। ସେଇଟା କୁହନ୍ତି କି ଯେତେ ଧାନ ଖାଇବ ଷଣ୍ଢ, ସେତେ ଧାନ ଅଧିକ ପରିମାଣରେ ହବ। କିନ୍ତୁ ମୁଁ ମୋ ମତରେ ଏତେ ଦୂରକୁ ମାନେ ନ ଯାଇପାରିକି ସେମାନେ ଏଇଭଳି କୁହନ୍ତି, ମୁଁ ଏଇଆ ଭାବେ ମୋ ମୋ ମତରେ। ଆପଣମାନେ କ'ଣ ଭାବନ୍ତି, ସେଇଟା କମେଣ୍ଟରେ କୁହନ୍ତୁ। ଯଦି ଷଣ୍ଢ ପଶି ଭିତରେ ଧାନ ଖାଉଥାଏ, ତାକୁ ଗୋଡ଼େଇବାକୁ ଯିବା ପାଇଁ ଲୋକମାନେ ଏଇଟା କହିଥାନ୍ତି, ମାନେ ଗୋଡ଼େଇବାକୁ ନ ଯିବା ପାଇଁ ଏଇଟା କହିଥାନ୍ତି, କିମ୍ବା ଆଉ କ'ଣ ତାର କାରଣ ଅଛି, ଦୟାକରି କମେଣ୍ଟରେ କହିବେ। ଆପଣମାନଙ୍କ ଗାଁରେ ଯଦି ଷଣ୍ଢ ଧାନ ଖାଇଯାଏ, ତାହେଲେ କ'ଣ କୁହନ୍ତି? ଧାନ ଅଧିକ ପରିମାଣରେ ହବ ନା ଷଣ୍ଢକୁ ଘଉଡ଼େଇ ଦିଅନ୍ତି? କମେଣ୍ଟରେ କହିବେ। ତେବେ ଆସନ୍ତୁ, ଏସବୁ ବିଷୟରେ ତ ପରେ ଆଲୋଚନା କରିବା। ଆଜି କଥା ହବା ଆମେ କ'ଣ କରିବା ଯାହାଦ୍ୱାରା ଷଣ୍ଢ ଆମ ଜମି ଭିତରକୁ ଆସିବ ନାହିଁ। କିଛି ଦେଶୀ ଉପାୟ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆସନ୍ତୁ, ଆମେ କିଭଳି ଭାବରେ ଆମେ ଆମ ଚାଷ ଜମିକୁ ସୁରକ୍ଷା ଦେଇପାରିବା, ଏଇ ବୁଲା ଷଣ୍ଢମାନଙ୍କ ଠାରୁ ଆମ ଧାନକୁ କିଭଳି ଭାବରେ ସୁରକ୍ଷାରେ ରଖିପାରିବା, ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆଜ୍ଞା ଆପଣଙ୍କୁ ଦରକାର ହବ, ଯଦି ଆପଣ 1 ଏକର ଜମିରେ ଆପଣ ସେଇ ଦ୍ରବଣଟି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜ୍ଞା ଆପଣଙ୍କୁ ଦରକାର ହବ 5ରୁ 10 କେଜି ଆପଣଙ୍କୁ ସଜ ଗୋବର ଦରକାର ହବ ଏବଂ ତା ସହିତ ଆପଣଙ୍କୁ 5 କେଜି ନିମ୍ବ ପତ୍ରର ପେଷ୍ଟ ଗୋଟେ ବନେଇବା ପାଇଁ ପଡ଼ିବ। 5 କେଜି ନିମ୍ବ ପତ୍ରର ପେଷ୍ଟ ବନେଇବେ ଏବଂ 5ରୁ 10 କେଜି ଆପଣ ସଜ ଗୋବର। ତ ଏହାକୁ ଗୋଟେ ପାତ୍ରରେ ରଖିକି ଆପଣ ନିମ୍ବ ପତ୍ର ଆଉ ଗୋବରକୁ 50ରୁ 100 ଲିଟର ପାଣିରେ ତାକୁ ଭଲସେ ମିକ୍ସ କରିଦେବେ, ଗୋଟେ ଦ୍ରବଣ ପ୍ରସ୍ତୁତ କରିଦେବେ ଏବଂ ତାକୁ ଭଲସେ ସେଇଟା ମିକ୍ସ ହେଇଗଲା ପରେ ତାକୁ ଛାଣିକି ଅଲଗା ଗୋଟେ ପରିଷ୍କାର ପାତ୍ରରେ ତାକୁ ରଖିଦେବେ। ଏହି ଦ୍ରବଣ ଯେତେବେଳେ ପ୍ରସ୍ତୁତ ହେଇଯିବ, ତାକୁ ପରିଷ୍କାର ପାତ୍ରରେ ରଖିବେ ଏବଂ ତାପରେ ଆପଣ ଆପଣଙ୍କ ଚାଷ ଜମିରେ ଏଇଟା ସ୍ପ୍ରେଇଂ କରିବେ। ଭଲ ଭାବେ ପୁରା ସ୍ପ୍ରେଇଂ କରିବେ, ଯେମିତି ଗଛଟି ଆଜ୍ଞା ପୁରା ଭିଜୁଥିବ, ସେଇ ଟାଇପ୍ର ଆପଣ ସ୍ପ୍ରେଇଂ କରିବେ। ଦେଖିବେ, 2ରୁ 3 ଦିନ ପରେ ଗୋଟେ ଅଜବ ପ୍ରକାର ସ୍ମେଲ୍ ଆସିବ, ଯାହାଦ୍ୱାରା କି ଷଣ୍ଢ ଏବଂ ଗାଈ ଗୋରୁ ଆପଣଙ୍କ ଚାଷ ଜମି ମଧ୍ୟକୁ ଯିବେ ନାହିଁ। ତ ସେଟା ଖାଇଲେ ପିତା ଲାଗିବ ସେମାନଙ୍କୁ ଏବଂ ଗୋଟେ ସ୍ମେଲ୍ ଆସିବ, ଯାହାଦ୍ୱାରା ସେମାନେ ସେହି ଜମି ଭିତରକୁ ଯିବେ ନାହିଁ, ଆପଣଙ୍କ ଧାନ ସୁରକ୍ଷିତ ରହିବ। ତେବେ ଏହା ଗୋଟିଏ ଦେଶୀ ଉପାୟ। ଏବଂ ମୁଁ ଆପଣଙ୍କ ସାଙ୍ଗରେ ଦୁଇଟି ଦେଶୀ ଉପାୟ ବିଷୟରେ ଆଲୋଚନା କରିବି। ଉପାୟ ଗୁଡ଼ିକ କେବଳ ଆପଣଙ୍କ ହାତ ପାହାନ୍ତାରେ ଅଛି। ଆମର ଯେଉଁ ସାମଗ୍ରୀ ଗୁଡ଼ିକ, ସେଇ ସାମଗ୍ରୀ ଗୁଡ଼ିକ ଆମକୁ ଏକତ୍ରିତ କରିବାକୁ ପଡ଼ିବ ଏବଂ ଦେଶୀ ଉପାୟରେ ଆମକୁ ଦେଶୀ କୀଟନାଶକ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଷଣ୍ଢ, ଗାଈ, ଗୋରୁ ଏମାନେ ଆମ ଚାଷ ଜମି ଭିତରକୁ ଯିବେ ନାହିଁ। ଆମେ ଆମ ଚାଷ ଜମିକୁ ସୁରକ୍ଷିତ ରଖିପାରିବା। ତେବେ ଦ୍ୱିତୀୟ ଉପାୟଟି ହେଉଛି ଆଜ୍ଞା, ଏଇଟା ବି ଆମ ହାତ ପାହାନ୍ତାରେ ଅଛି, ଆମ ଘରେ ଅଛି ଏଇ ସାମଗ୍ରୀଟି। ତ ଦ୍ୱିତୀୟ ଉପାୟଟି ହେଉଛି ଆମକୁ ତୋରାଣୀ ସଞ୍ଚୟ କରିକି ରଖିବା ପାଇଁ ପଡ଼ିବ। ଯୋଉ ବାସି ତୋରାଣୀ ଆଜ୍ଞା, ତାକୁ ଆମକୁ ସଂଗ୍ରହ କରିକି ରଖିବା ପାଇଁ ପଡ଼ିବ। ତୋରାଣୀ ଯେବେ 15ରୁ 20 ଦିନର ହେଇଯିବ, ତୋରାଣୀ ଯେବେ 15ରୁ 20 ଦିନର ହେଇଯିବ, ତ ସେଇ ତୋରାଣୀକୁ ଆମେ ଆମ ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହାଦ୍ୱାରା ଫସଲର କିଛି କ୍ଷତି ହେବ ନାହିଁ। ଏହା ଏକ ଦେଶୀ ଫଞ୍ଜିସାଇଡ୍ ରୂପରେ ମଧ୍ୟ କାର୍ଯ୍ୟ କରିଥାଏ। ଯେତେବେଳେ ଆପଣ ଏହାକୁ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ, ଏହା ଏକ ଦେଶୀ ଫଞ୍ଜିସାଇଡ୍ ରୂପରେ ମଧ୍ୟ କାର୍ଯ୍ୟ କରିଥାଏ। ଯଦି ଆପଣ ଗୋଟେ ଏକର ଜମି ପାଇଁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5 ଲିଟର ତୋରାଣୀର ଆଜ୍ଞା ଆବଶ୍ୟକ ରହିଛି। 15ରୁ 20 ଦିନର ତୋରାଣୀ ହେଇଥିବ। ତା ସହିତ 500 ଗ୍ରାମର ରସୁଣକୁ ଛେଚିକି ଆପଣ ସେଇ ତୋରାଣୀରେ ମିକ୍ସ କରିଦେବେ। ଗୋଟେ ଦ୍ରବଣ ପ୍ରସ୍ତୁତ କରିକି ସେଇଟା ଆପଣ ଆପଣଙ୍କ ଚାଷ ଜମିରେ ସ୍ପ୍ରେ କରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଚାଷ ଜମିକୁ ଷଣ୍ଢ, ଗାଈ ଗୋରୁ ଆସନ୍ତି ନାହିଁ। ଏହି ସ୍ପ୍ରେଟା ଆପଣଙ୍କର ପାଖାପାଖି 20ରୁ 25 ଦିନ ପର୍ଯ୍ୟନ୍ତ ଏହି ସ୍ପ୍ରେ ଆପଣଙ୍କ ଚାଷ ଜମିରେ ରହିବ। ଏଇଟା ସ୍ପ୍ରେ କଲେ ମଧ୍ୟ ଷଣ୍ଢ, ଗାଈ ଗୋରୁ ଆମ ଜମିକୁ ଆସିବେ ନାହିଁ। ଏହାଦ୍ୱାରା ଆମ ଫସଲ ସୁରକ୍ଷିତ ରହିପାରିବ। ତେବେ ଆସନ୍ତୁ ତୃତୀୟ ଉପାୟ ବିଷୟରେ ଜାଣିବା। କ'ଣ ଅଛି ତୃତୀୟରେ, ସେଟା ଆଲୋଚନା କରିବା। ସେଇଟା ମଧ୍ୟ ଆଜ୍ଞା ଆପଣଙ୍କ ହାତ ପାହାନ୍ତାରେ ଅଛି। ଆପଣଙ୍କୁ ସେଥିପାଇଁ ଦରକାର 5ରୁ 10 କେଜି ନିମ୍ବ ପତ୍ର ଆପଣଙ୍କର ଆବଶ୍ୟକ ପଡ଼ିବ ଏବଂ ତା ସହିତ ଆପଣଙ୍କର ଦୁର୍ଦୁରା ଫଳ। ଦୁର୍ଦୁରା ଫଳ ଆପଣଙ୍କର ପାଖାପାଖି ଆପଣଙ୍କର ନିମ୍ବ ପତ୍ର 5ରୁ 10 କେଜି, 8 କେଜି ହେଲେ ନିମ୍ବ ପତ୍ର ଆପଣଙ୍କର ଗୋଟେ ଏକର ପାଇଁ ଠିକ୍ ଅଛି। ଆଉ ନିମ୍ବ 8 କେଜି ନିମ୍ବ ପତ୍ରର ଗୋଟେ ପେଷ୍ଟ ବନେଇବେ। ତା ସହିତ 1.5 କେଜିରୁ 2 କେଜି ଭଳିଆ ଆପଣଙ୍କର ଦରକାର ଦୁର୍ଦୁରା ଫଳ, ତାର ମଧ୍ୟ ଗୋଟେ ପେଷ୍ଟ ବନେଇବେ। ବନେଇକି ଗୋଟେ ଦ୍ରବଣ ପ୍ରସ୍ତୁତ କରିକି ସେଇଟା ଆପଣଙ୍କ ଚାଷ ଜମିରେ ଯଦି ଆପଣ ପ୍ରୟୋଗ କରନ୍ତି, ତାହେଲେ ଗାଈ ଗୋରୁ ଷଣ୍ଢ ଆମ ଚାଷ ଜମିକୁ ଆସିବେ ନାହିଁ। ଏହା ଆଜ୍ଞା ଦେଶୀ ଉପାୟ। ଆମେ କୀଟନାଶକ ପକେଇବା ଅପେକ୍ଷା ଯଦି ଆମେ ଆମ ଘରେ ଥିବା ଜିନିଷରୁ କିଛି ଦ୍ରବଣ ପ୍ରସ୍ତୁତ କରି ଆମ ଚାଷ ଜମିରେ ପ୍ରୟୋଗ କରିପାରିବା, ତାହେଲେ ମାନେ ଖର୍ଚ୍ଚ ନାହିଁ ଆଜ୍ଞା, ଖର୍ଚ୍ଚ ନାହିଁ। ଜମି ସୁରକ୍ଷିତ ରହିବ, ମାଟି ସୁରକ୍ଷିତ ରହିବ ଏବଂ ଗାଈ ଗୋରୁ ଷଣ୍ଢ ଆମ ଚାଷ ଜମିକୁ ଆସିବେ ନାହିଁ। ଆପଣମାନେ ଏଇ ଯେଉଁ ତିନୋଟି ଉପାୟଟି ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କଲି, ଯେକୌଣସି ଗୋଟାଏ ଉପାୟ ଯଦି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରିକି ଦେଖିବେ, ଆପଣଙ୍କ ଜମି ମଧ୍ୟକୁ ବୁଲା ଗାଈ ଗୋରୁ ଷଣ୍ଢ ଆସିବେ ନାହିଁ। ଯଦି ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା। ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓରେ।